ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଏବେର ପାଗ ଦେଖି ଲାଗେ ଭାରି ଭୟ, କେତେବେଳେ ବି ବର୍ଷା ଛେଚି ଦେଇଯିବ, ସକାଳର କାମରେ ବ୍ୟାଘାତ ସୃଷ୍ଟି ହେବ। ଗାଈମାନଙ୍କୁ ଦିଆହେଇଛି ଗରମ ପେଜ, ମଶା ଡାଆଁଶଙ୍କୁ ଭଗେଇବାକୁ ଧୂଆଁର କରାଯାଇଅଛି ବାଗ। ଦାଦାଙ୍କ ପିଠାଖିଆ ଆରମ୍ଭ ହେଲା। ପିଠାରେ ଚିନି ପଡ଼ିଛି, ତା ଉପରେ ଏବେ ମହୁ ଯେ ପଡ଼ିଲା। ବିଲ କାମ ପାଇଁ ମା ଲୋକ ଡାକିବାକୁ ଗଲା। ରୋଷେଇ ଘରର ମଙ୍ଗ ଲିପୁ ସମ୍ଭାଳିଲା। ନାନା ଥିଲେ ଏକୁଟିଆ ସବୁ ସମ୍ଭାଳି ନିଏ, ଆଜି କ୍ଷୀର ଦୁହିଁବାକୁ 3 ଜଣ ଲୋଡ଼ା ହୁଏ। ଏବେ ଯାଉଅଛି ମୁଇଁ ପିଉସୀ ଘରକୁ, ସାଥିରେ ନଉଛି କାଲି ଭଉଣୀ ଘରୁ ଆଣିଥିବା ପିଜୁଳି। ଇନ୍ଦ୍ରବ୍ର ଚିକେନ ଷ୍ଟଲରେ ମୁଇଁ ପହଞ୍ଚିଛି। ଘାସ ବାଛିବାକୁ ବିଲରେ ଲୋକ ଲାଗିଛନ୍ତି। ଏବେ ଆସି ପହଞ୍ଚିଲି ମନୋଜ ବ୍ରୋ ଦୋକାନକୁ, ପିଆଜ ଆଉ ମସଲା ସାମଗ୍ରୀ ପୁଣି ଯେ ନେବା। ଗୋଟା ଜିରାକୁ ଶିଳ ପୁଆରେ ବାଟି ମୁଁ ଦେଇଛି। ଜଲଦି ରୋଷେଇ ସରିବ ବୋଲି କଡ଼େଇକୁ ଚୁଲିରେ ବସେଇଛି। ଏବେ ଗୋଟେ ନିଶ୍ୱାସରେ ବାଇକି ଭଗେଇଛି। ଲାବଣ୍ୟ ଛକରେ ଆସି ଅପେକ୍ଷା କରି ପରିଶେଷରେ ମାୟା ଆସିଗଲା। ଭୁବନେଶ୍ୱରରୁ ମେଡିସିନ ଆସି ମୋ ହାତରେ ଲାଗି। ଆଜିର ଦିନଚର୍ଯ୍ୟା ମୋର ଏହିପରି ଥିଲା। ଏଇଠୁ ମିନି ବ୍ଲଗଟି ଆଜିର ସରିଲା।